ବିଶ୍ୱ କର୍କଟ ଦିବସ ଅବସରରେ କିମ୍ସର ଦନ୍ତ ବିଜ୍ଞାନ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ଓରାକନ୍ 2019। ଏହା ହେଉଛି ଓରାକନ୍ର ସପ୍ତମ ସମ୍ମିଳନୀ। ପ୍ରଫେସର ଡାକ୍ତର ପ୍ରବୀଣ ବିରୁର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ଓରାଲ୍ କ୍ୟାନ୍ସର ସହ ଏହାର ନିରାକରଣର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ ଦନ୍ତ ବିଭାଗର ଚିକିତ୍ସକ ଓ ମେଡିକାଲ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି କନଫରେନ୍ସରେ ଭାରତର ଭିନ୍ନ ଭିନ୍ନ ଜାଗାରୁ ଯେଉଁମାନେ ଓରାଲ୍ କ୍ୟାନ୍ସର ପ୍ରିଭେନ୍ସନ୍ ଆଣ୍ଡ ଏର୍ଲି ଡିଟେକ୍ସନ୍ରେ ଅଭିଜ୍ଞ ବ୍ୟକ୍ତି ଏବଂ ଯେଉଁମାନଙ୍କର ସମ୍ପୂର୍ଣ୍ଣ ରୂପେ ଏଥିରେ ଭଲ ଆପଣଙ୍କର ରିସର୍ଚ୍ଚ ଆକ୍ଟିଭିଟି ସବୁ ଅଛି ସେମାନେ ଆସନ୍ତି। ଏ ବର୍ଷ ଆସିଛନ୍ତି ଡକ୍ଟର ପ୍ରବୀଣ ବ୍ୟୁରୋ ଆପଣଙ୍କର ମଜୁମଦାର ସହ କ୍ୟାନ୍ସର ସେଣ୍ଟର ବାଙ୍ଗାଲୋରରୁ। ସିଏ ଆପଣଙ୍କର ଓରାଲ୍ କ୍ୟାନ୍ସର ଏର୍ଲି ଡିଟେକ୍ସନ୍ ଉପରେ ତାଙ୍କର ମୁଖ୍ୟ କିନୋଟ୍ ଟକ୍ ରହିଛି।